ଶ୍ରୀମଦ୍ ଭଗବତ ଗୀତା ସାର ଯେମିତି କର୍ମ ସେମିତି ଫଳ। ବନ୍ଧୁ, ଖୁସି ରହିବାକୁ ହେଲେ ନିଜ ପରିସ୍ଥିତିକୁ ଦେଖି ଜୀବନର ନିଷ୍ପତ୍ତି ନିଅ। ଦୁନିଆକୁ ଦେଖି ଯିଏ ନିଜର ନିଷ୍ପତ୍ତି ନିଏ ସିଏ ଦୁଃଖୀ ହୋଇଥାଏ। କିଏ କିଛି ବି କହୁ, ବାସ୍ ନିଜକୁ ଶାନ୍ତ ରଖ। କାହିଁକି ନା ସୂର୍ଯ୍ୟଙ୍କ କିରଣ ଯେତେ ପ୍ରଖର ହେଲେ ବି ସମୁଦ୍ରକୁ ଶୁଖେଇ ପାରିନଥାଏ। ଗୋଟିଏ ଅଭିଯୋଗ, ହେ ଈଶ୍ୱର, ବଡ଼ କଷ୍ଟରେ ମୁଁ ବସାଟିଏ ତିଆରି କରିଥିଲି, ତୁମେ ଝଡ଼ ପଠେଇ ମୋର ସେ ବସାଟିକୁ ଭାଙ୍ଗିଦେଲ। ଉପରୁ ଶୁଭିଲା ଯେ ଗୋଟେ ସାପ ଆସିଥିଲା ତୋତେ ଖାଇବା ପାଇଁ, ଏଇଥିପାଇଁ ଝଡ଼କୁ ପଠେଇଲି। ଜାଗ୍ରତ ହୋଇ ଉଡ଼ିବାକୁ ଶିଖ ଆଉ ତୁମ ଜୀବନକୁ ସୁରକ୍ଷିତ ରଖ।